हेलो फ्रेंड्स, मु सागर वेलकम करुच्ची सागर काजल ओडिया ब्लॉग्स को। जो मैंने भी आम चैनल को नुआ चैनल को लाइक शेयर और सब्सक्राइब कर दिंतु और आमको ढेर सारा भल पाइबा दिंतु। तो चलो सांग मैंने आज ब्लॉग्स को स्टार्ट करवा और देखा काजल आज रोष घरे कौन कर चलन जीवा रोष घर को। कौन बनाऊ काजल सकाल सकाल निजपाई तो काजू खाई आमपे मैगी बना दिखती मैगी तुम खाइबन पिज कटा चलती कौन कह मैगी मैगी फास्ट टाइम खाई तो फास्ट टाइम खाई क्रिकेट खेल मे संडे दिन आज कौन प्लानिंग आज तो आम अलग प्लानिंग आज कौन क्रिकेट खेल नेक्स्ट संडे ट्राए कर क्रिकेट खेल हाथ स्ट्रंग सारे थोड़ी सीरीयस खेल देखो सांग मैंने काजल के क्रिकेट खेल मना कर क्रिकेट को मैंने खेल पसंद करती आउ क्रिकेट को मैं प्रिय खेल कमेंट से कमेंट करते ना मुझे खाइब कि आन कौन करवा पड़ोलंका कतटा ने सुखीगला कंचलंका गुड़ा आज मार्केट जावा पड़ो बहुत काम अच्छे आज तुम जब भले बन देख ना देख बन देख कड़ी खाली तम देह भल डेली चाह बना थी गोटे दिन देखिए तम देह बेस खराब थी बन टे भल लगे चाह पी मजे गरम पानी तम डेली पीब गरम पानी भल लगे देहटा भल है पूरा गरम पानी भल लगे मैगी तो दि मिनिट हो जाए तम तो पांच मिनिट हो सारे कौट पांच मिनिट ऑलरेडी पांच मिनट हो सारे मुझे वीडियो पॉज कर दी थी एती भाई रे मैगी रे दी चम्मच तेल लो कौन एते कंजूस होनी कंजूस नहीं स्वास्थ्य प्रति हानिकारक हो टमाटो प्याज लंका पूरा भाजला पर पा पक जाए कि मैगी बनाऊ हो मुझे मैगी बन तुम खाली हाथ चाटी पक दरकार तुम हाथ चाटी सफा हाथ हाथ सफा करद कड़ी खाद कड़ी नहीं भरी खाइब कड़े बस खाइब कड़े देखिया सब स्टाइल स्टाइल ना मैगी मैगी खाइला टेस्ट कह मैगी कमी आज किसी कम करना खाली रोसे मैगी
ଅଲରେଡ଼ି ଚାରି ଚାରିଟା ମସଲା ପକେଇଲା ପରେ ମ୍ୟାଡ଼ାମ୍ ସ୍ପେଶାଲ ମ୍ୟାଗି ମସଲା ଦିଅନ୍ତି ମୋତେ କିଏ ହେଉଛି ରୋଷେଇ କରିବା ଜଣେ କିଏ ସ୍ପେଶାଲ ମସଲା ଯାକୁ ଅଲଗା ଆଣିଥିଲେ ଆଗରୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ମ୍ୟାଗି ଆମର କେମିତି ହେଇଯିବ ବାକି ଆମେ ଟେଷ୍ଟ କରିବୁ ଖାଇବାକୁ ଚାହୁଁଛୁ ଜଲ୍ଦି ଟାଇମ୍ ଏବେ ବି ଅଛି ଦୁଇ ମିନିଟ୍ ମ୍ୟାଗି ହେଇଯିବା କଥା କିନ୍ତୁ ପାଞ୍ଚ ମିନିଟ୍ ହେଇସାରିଲାଣି ଏବେ ବି ପାଞ୍ଚ ମିନିଟ୍ ଆହୁରି ଟାଇମ୍ ଅଛି ଜଲ୍ଦି ଆସିଯାଆନ୍ତୁ ପାଣି ଟିକେ ପକେଇଦେବ ଲୁଣ ଟିକେ ପକେଇଦେବ ମ୍ୟାଗିଟା ପକେଇଦେବ ଅରେ ଟମାଟୋ କରୁଛ ଅଳ୍ପ ଅଳ୍ପ ଜାଣିଛି କେବେଠୁ ତମେ ରୋଷେଇ ହେଇଛ କହିଲେ ପାଣି କଣ ତରକାରୀ କରିବେ ପାଣି କଣ ମ୍ୟାଗି ତରକାରୀ କରିବେ ପାଣି କାଁ ପିଇଦେଲା ମ୍ୟାଗି କେହି ହେଲା ମ୍ୟାଗି ଫାଇନାଲି ଆମ ମ୍ୟାଗି ପୁରା ରେଡି ହେଇସାରିଛି ତ ଚାଲନ୍ତୁ ଖାଇବା ଗରମ ଗରମ ମ୍ୟାଗି ଚାଲନ୍ତୁ ସାଙ୍ଗମାନେ ମ୍ୟାଗି ଏବେ ଟେଷ୍ଟ କରିବା ମ୍ୟାଗି ଏବେ କେମିତି ହେଇଛି ମ୍ୟାଗି ପୁରା ରେଡ଼ି ହେଇସାରିଲାଣି ମୋ ଚାମଚ ଗିରି ଗିରି ବୁଲୁଛି ମ୍ୟାଗି ତ ବହୁତ ଟେଷ୍ଟି ଅଛି ଟିକେ ରାଗ ଅଛି ଫାଇନାଲି ମ୍ୟାଗି ଖିଆ ହେଇଯାଇଛି ଆଈଙ୍କ ସହ ଆଜି ଆମେ ପରିବା ମାର୍କେଟ ଯାଉଛୁ ଆଜି ବହୁତ ଦିନ ପରେ ଆଈ ପରିବା ମାର୍କେଟ ଯିବେ ଚାଲନ୍ତୁ ଯିବା A few moments later. ଏବେ ଆମେ ପରିବା ମାର୍କେଟରେ ପହଞ୍ଚିସାରିଛୁ ସକାଳ 9:00 ହେଇସାରିଲାଣି ପରିବା ମାର୍କେଟ ଆଜି ସେତେ ଗହଳି ନାହିଁ ଆଈ ମା ପରିବା ଦେଖୁଛନ୍ତି କେଉଁଠି ତାଜା ପରିବା ଅଛି ଆଜି ସପିଂ ପୁରା ଆଈ ମା ହିଁ କରିବେ ଚଣା ଦେଖୁଛନ୍ତି କୋବିରେ କେତେ ନାଡ଼ ଅଛି କୋବିରେ ଖାଲି ନାଡ଼ ଅଛି କୋବି କେତେ ହଁ ସତୁରୀ 60 70 ହେଇଗଲା ଏଥିରେ କ'ଣ ଅଲଗା ଅଛି କି ଏଇଟା କ'ଣ ହାଇବ୍ରିଡ୍ କୋବି ତ 60 ଆଙ୍କି ତ 70 ଏଠି ସବୁ ମସଲା ଆଇଟମ୍ ମିଳେ ହଁ ଏ 60 କର ହଉ ଆଳୁ ନେଇଯାଠୁ ଆଳୁ କେତେ ଆଜ କା କୁଛ ଭାବ ନାଇଁ ବଢା ନା ଆଈ ମା ଏବେ ଆଳୁ ବାଛୁଛନ୍ତି ଆଳୁ ହେଉଛି ଆମର ପ୍ରଧାନ ଖାଦ୍ୟ ଆଳୁ ପରେ ଆଈମା ଏବେ ପିଆଜ ଚଏସ୍ କରୁଛନ୍ତି ହଁ
ସାଙ୍ଗମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣ ସେପଟେ ଆଳୁ ଆଉ ପିଆଜର ରେଟ୍ କେମିତି ଅଛି। ଆମର ତ ଏଠି 3 କିଲୋକୁ 80 ଅଛି। ପବନ ଜବରଦସ୍ତ ହେଉଛି ଆଜି। ସାରୁ କେତେ? 40 କିଲୋ। ସାରୁ ବି ଏତେ ରେଟ୍ କରୁଛ? ଆମ ବାରି କାନି ଫଳୁଛି ବା। ସତରେ ଆମ ବାରି ପଟେ ସାରୁ ଫଳେ 10 ଟଙ୍କା ନା? ଭଲ ଅଛି ତ ଏଗୁଡ଼ା? ଆଈ ମାଙ୍କ ଫେଭରେଟ୍ ସାରୁ ବର୍ତ୍ତମାନ କିଣା ସାରିଛି। ଶାଗ କେତେ? ଏଇ ଯୋଉ ସୁନସୁଣିଆ ଶାଗ 30 ଭାଇ 20 କର। କଷି ମକା ଯା ଆଉ ଆଇମା ଏବେ ମକା କିଣୁଛନ୍ତି। ଏତେ ଛୋଟ ଛୋଟ ମକା କିଣୁଛି? ଆମେ 3 କିଲୋ ନେଇ କଣ କରିବା? କିଲେ ନେଲେ ଘରେ ଖାଇବାକୁ କିଏ ନାହିଁ, କିଲେ ନେଲେ ଘରେ ଖାଇବାକୁ କିଏ ନାହିଁ। ଫାଇନାଲି ଏବେ ଆଳୁ ପିଆଜ ସାରୁ ପରେ ମକା କିଣା ସରିଛି। କାଜଲଙ୍କ ବି ମକା ଫେଭରେଟ୍। କେତେ ସିମଲା କେତେ? 25 ଭାଇ 20 କର। 20 ଥିଲା 25 କରିଦେଲଣି ଭାଇ। 20 କର। ଖରାପ ସେଟା ପକା ଟାଣଟା ଖରାପ ହବନି ରହିଲେ ଆଉ କଣ? ଅସୁନ୍ଦର ତାକୁ ଖାଇବୁନି କି ସୁନ୍ଦର ନାହିଁ ତାକୁ କିଏ ନବନି ଅସୁନ୍ଦର ବୋଲି ଅଧେ ହେଇଯିବ ପାଏ। ହଁ ଅଧେଲେନି କଣ କରୁ? ହଁ ମା କହୁଛି ଅସୁନ୍ଦର ତାକୁ କିଏ ନବନି। ଆରେ କାଙ୍କଡ଼ କେତେ? କାଙ୍କଡ଼ ସବୁ ବଢେଇ ବଢେଇ ରଖିଲେଣି। କାଙ୍କଡ଼ 60-70 ନେଇଗଲେଣି। 70 କିଲୋ। A few moments later. ଏବେ ଆମେ ମାର୍କେଟିଂ ସାରି ଘରକୁ ଫେରି ସାରିଛୁ। ହଁ ଦେଇଦେଲା ସେ ଆଉ ଦେଖନ୍ତୁ କାଜଲ ଭାଇ ଚେକ୍ କରୁଛନ୍ତି କଣ କଣ ପରିବା ଆସିଛି। ସେ ଆପଣ କହିଥିଲେ ନା ମକା ହେଉଛି କାଜଲ ଫେଭରେଟ୍, ସେଇ ଦେଲା ତ ଆଣିଲୁ ଭାରି ଆଉ। ଭଲ ମା ବାଛନ୍ତି ଆଜିକୁ, ମୁଁ ବାଛିକି ଆଜି ଆଈ ବାଛିଛନ୍ତି। ଏଇଟା ଫ୍ରି ଦେଇଦେଇଛି, ଫ୍ରିର ମାଲ ଜାଣିଥିବ ଆଉ। 5-6 ଘଣ୍ଟା ହେଇଛି ଘର। ଏବେ ଆମର ପୁରା ପରିବା ଦୋକାନ ହେଇଯାଇଛି, ପରିବା ପୁରା ଘରେ ଭର୍ତ୍ତି ହେଇସାରିଲାଣି। ସେ ଦେଲା 6 ମୁଁ କଣ ହିସାବ କରି ଓଜନ ଯେତିକି ହେଲା କିଲେ ନା ଅଛି ଗୋଟେ ମାନେ ମ୍ୟାଡମ୍ଙ୍କ ଦେଖନ୍ତୁ 6 ଆଣିବା କଥା ନାହିଁ। ଏହା ଥିଲା ଆଜିର ପୁରା ଭିଡ଼ିଓ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଟାଟା, ବାଏ ବାଏ।